ଲୋକଙ୍କର ଭାରି ପ୍ରିୟ ବିରିୟାନୀ। ଭାରତରେ ନୁହେଁ ବରଂ ଅନ୍ୟ ଦେଶଗୁଡ଼ିକରେ ମଧ୍ୟ ବିରିୟାନୀ ପ୍ରିୟ ହେବାରେ ଲାଗିଛି। ଭାରତୀୟ ଖାଦ୍ୟର ଲୋକପ୍ରିୟତା ଅନ୍ୟ ଦେଶଗୁଡ଼ିକରେ ବଢ଼ି ଚାଲିଛି। ପ୍ରତି ମିନିଟ୍ରେ 137 ବିରିୟାନୀ ଅର୍ଥାତ୍ ପ୍ରତି ସେକେଣ୍ଡରେ 2ରୁ ଅଧିକ ବିରିୟାନୀ ଲୋକେ ଅର୍ଡର କରୁଛନ୍ତି। ଅର୍ଡର ହୋଇଥିବା ବିରିୟାନୀ ମଧ୍ୟରେ ଚିକେନ୍ ବିରିୟାନୀ ଶୀର୍ଷରେ ରହିଛି। ବର୍ଷ ସାରା କେବଳ ସ୍ୱିଗିରେ 40 ଲକ୍ଷ ସିଙ୍ଗଡ଼ା ଅର୍ଡର କରିଛନ୍ତି। 22 ଲକ୍ଷ ପପକର୍ଣ୍ଣ ଅର୍ଡର ଆସିଥିବାରୁ ଏହା ଦ୍ୱିତୀୟରେ ରହିଛି। ବଢ଼ି ଚାଲିଛି ବିରିୟାନୀର ଚାହିଦା। ଅନେକ ପ୍ରକାର ବିଦେଶୀ ଖାଦ୍ୟ ଏବେ ଆମ ପସନ୍ଦ ତାଲିକାରେ ସାମିଲ ହୋଇଥିଲେ ହେଁ ଆମ ସ୍ୱାଦ କିନ୍ତୁ ଏବେ ବି ଦେଶୀ ରହିଛି। ଏକ ରିପୋର୍ଟ ଅନୁସାରେ ବିଦାୟୀ ବର୍ଷ 2022ରେ ଭାରତୀୟଙ୍କ ସବୁଠୁ ପସନ୍ଦର ଖାଦ୍ୟ ସ୍ଥାନ ନେଇଛି ବିରିୟାନୀ। ଖାଦ୍ୟ ଡେଲିଭରି କରୁଥିବା ସ୍ୱିଗି ଆପ୍ ହାଉ ଇଣ୍ଡିଆ ସ୍ୱିଗି D2022 ଡାଟା ଅନୁସାରେ ବର୍ଷ ସାରା ବିରିୟାନୀକୁ ଲୋକେ ସବୁଠାରୁ ଅଧିକ ଅର୍ଡର କରିଛନ୍ତି। ପ୍ରତି ମିନିଟ୍ରେ 137 ବିରିୟାନୀ ଅର୍ଥାତ୍ ପ୍ରତି ସେକେଣ୍ଡରେ 2ରୁ ଅଧିକ ବିରିୟାନୀ ଲୋକେ ଅର୍ଡର କରିଥିବା ଏହି ରିପୋର୍ଟରେ କୁହାଯାଇଛି। ଏହି ତାଲିକାର ଦ୍ୱିତୀୟରେ ରହିଛି ମସଲା ଦୋସା। ସେହିପରି ଚିକେନ୍ ଫ୍ରାଏଡ୍ ରାଇସ୍କୁ ଲୋକେ ବହୁ ମାତ୍ରାରେ ଅର୍ଡର କରୁଥିବାରୁ ଏହା ତୃତୀୟ ସର୍ବାଧିକ ପସନ୍ଦର ଖାଦ୍ୟ ହୋଇଛି। ଏହା ତଳକୁ ପନିର ବଟର ମସଲା ଏବଂ ବଟର ନାନ୍ ଅର୍ଡର ରହିଛି। ଅନ୍ୟପକ୍ଷରେ ସ୍ନାକ୍କୁ ବା ଜଳଖିଆରେ ବହୁ ସଂଖ୍ୟାରେ ଲୋକେ ସିଙ୍ଗଡ଼ାକୁ ପସନ୍ଦ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର। ନାନା ଜଟିଳ ରୋଗର ପାଇବେ ସରଳ ଉପଚାର। ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ। ଖୁସି ଖୁସିରେ ବିତାଇ ପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ୍ ଶ୍ରୀ ସାବତଙ୍କ ସହିତ। ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ।